ମନ୍ଦିର ମାସକର 30 ଦିନ ମଧ୍ୟରୁ କେବଳ 21 ଦିନ ଖୋଲା ରହି ପୂଜା ପାଇଥାନ୍ତି। ସନ୍ଧ୍ୟା ନଇବା ପୂର୍ବରୁ କେହି ମଧ୍ୟ କାଳିଜାଇ ଦ୍ୱୀପରେ ରହନ୍ତି ନାହିଁ। କେବଳ ସାଧାରଣ ମଣିଷ ନୁହେଁ, ନାଉରୀ, ପୂଜାରୀ, ପର୍ଯ୍ୟଟକ କିମ୍ବା ମାଛ ଧରୁଆଳି ସମସ୍ତେ କୂଳକୁ ଫେରି ଆସନ୍ତି। ସ୍ଥାନୀୟ ଲୋକମାନେ କହନ୍ତି, ସନ୍ଧ୍ୟା ହେବା ପରେ ସେଠାରେ ମା କାଳିଜାଇଙ୍କ କାନ୍ଦିବା ସ୍ୱର ଶୁଭିଥାଏ। ଏଇଥିପାଇଁ ତ ଆଜି ଚିଲିକା ଏତିକି ଚର୍ଚ୍ଚାର ବିଷୟକୁ ଆସିଯାଇଛି ଯେ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଭ୍ରମଣ କରିବା ପାଇଁ ଆସୁଛନ୍ତି ଏବଂ ମାଙ୍କୁ ଯାହା ସୁମନା କରୁଛନ୍ତି ସମସ୍ତଙ୍କର ମନସ୍କାମନାକୁ ମା ପୂର୍ଣ୍ଣ କରୁଛନ୍ତି ବୋଲି ଶ୍ରଦ୍ଧାଳୁ ଏବଂ ଭକ୍ତମାନେ କୁହନ୍ତି।